ସମୀରଣଙ୍କ ବଙ୍ଗଳାରେ ତନୁଶ୍ରୀ ନିଜ କଲେଜ ଦିନର ଫଟୋ ଦେଖି ଆଶ୍ଚର୍ଯ୍ୟ ସାଗରରେ ଡୁବି ଯାଉଛି। ତେବେ ଚାଲନ୍ତୁ ଜାଣିବା ଆଗକୁ କ'ଣ ହେବାକୁ ଯାଉଛି। ଅନୁରାଗର ଫୁଲ ଭାଗ ଛଅରେ ତନୁଶ୍ରୀ ବିସ୍ମୟ ସାଗରରେ ଡୁବି ଯାଉଛି। ଯେମିତି ଏ ଫଟୋ ସମୀରଣ ପାଇଲେ କେମିତି। ଆନୁଆଲ୍ ଡେ ଦିନ ତା ସାଙ୍ଗମାନେ ଏଇ ଫଟୋଟି ଜିତ୍ କରି ଉଠାଇଥିଲେ, ହେଲେ ଏ ଫଟୋ ସମୀରଣ କେମିତି ହାତେଇଲେ। ସେଦିନ ସେ ପ୍ରଥମ ଥର ଶାଢ଼ୀ ପିନ୍ଧିଥିଲା, ନୀଳ ଆଉ ନାଲି ଏ ପାଟ ଶାଢ଼ୀଟି ତା ମମିଙ୍କର ବୋଲି ସେଦିନ ସେଇଟା ହିଁ ପିନ୍ଧିଥିଲା। ଖୁବ୍ ସୁନ୍ଦର ଦେଖାଯାଉଛି ବୋଲି ସାଙ୍ଗମାନେ ଫଟୋ ଉଠାଇଥିଲେ। ଏତେ ବର୍ଷ ପରେ ସେ ଫଟୋ ଦେଖି ତନୁଶ୍ରୀ ସେଇ ଦିନରେ ଘେରାଇ ବୁଲି ଆସିଲା, ହେଲେ ସେ କେବେ ସମୀରଣକୁ ଦେଖିନଥିଲା। ପ୍ରଥମ ଦେଖାରେ ସିଧା ଚିଠି ଆଉ ଭଲ ପାଇବାର ସ୍ୱୀକାରୋକ୍ତି। କି ବୁଦ୍ଧୁ ପିଲା, ତନୁଶ୍ରୀ ଯେମିତି ସେ କଲେଜ ଦିନରେ ହିଁ ଥିଲା। ବୁଦ୍ଧୁ ନୁହନ୍ତି ମହାଶୟ, ତ ଫଟୋ କେମିତି ପାଇଗଲେ ସେ। ହଁ, ହୃଦୟରେ ଇଚ୍ଛା ଥିଲେ ଉପାୟ ଆପଣା ଛାଇ ଆସେ। ଏମିତିରେ ସମୀରଣ ସେ କଲେଜ ଦିନରେ ତାକୁ ଭଲ ପାଆନ୍ତି ବୋଲି ଚିଠିରେ ଲେଖିଦେଇଥିଲେ, ତେଣୁ କେମିତି କେଉଁ ଉପାୟରେ ନିଶ୍ଚୟ ଫଟୋଟି ପାଇଯାଇଛନ୍ତି। ଆଉ ଏତେ ବର୍ଷ ଏମିତି ସାଇତି ରଖିଛନ୍ତି, ହେଲେ ସେ ତ ପ୍ରତିଦାନରେ ତାଙ୍କୁ କଲେଜରୁ ବାହାର କରି ଯେଉଁ ଯନ୍ତ୍ରଣା ଅପମାନ ଦେଇଛି, ତା ପରିବର୍ତ୍ତେ ବି ସେ ତାକୁ ନିଜର ଜୀବନସାଥୀ ରୂପେ ଆପଣାଇ ନେଇଛନ୍ତି। ପ୍ରେମ ବି ଏମିତି ଜିନିଷ, ଯିଏ ହୃଦୟର ସହ ନିଜର କରି ଜାଣିଲା ତାକୁ ମାନ ଅପମାନ କ'ଣ। ତନୁଶ୍ରୀ ହୃଦୟରେ ସମୀରଣଙ୍କ ପାଇଁ ନିଜ ଅଜାଣତରେ କେବେ ଚୋରା ସମୀରଣ ଛୁଇଁ ସାରିଛି ତାକୁ ମଧ୍ୟ ଜଣାନାହିଁ। ବାହାଘର ଫଟୋଟି ଯେଉଁଟା ଫ୍ରେମ୍ ହୋଇଛି, ତନୁଶ୍ରୀ ଉଠାଇ ଆଣି ଖୁବ୍ ଆଗ୍ରହରେ ସମୀରଣଙ୍କୁ ମନ ଭରି ଦେଖିବାକୁ ଲାଗିଲା। ତା ପ୍ରିୟତମର ଆଖି ଦୁଇଟି ଯେମିତି କଥା କହୁଥିଲା। ଯୁଗ୍ମ ଜୀବନର ପ୍ରାରମ୍ଭରେ ତ ସବୁ ଯବନିକା ଟାଣିଦେଲ, ଆଉ ଏ ମନରେ ଥିବା ତମ ପାଇଁ ଅୟୁତ ଯୁଗର ପ୍ରେମ ଭଲ ପାଇବା ସେହି ମୁହୂର୍ତ୍ତରେ ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସେଇ ଜ୍ୱଳନରେ ଜଳୁଛି ମୋ ଅହରହ, ତମେ କେମିତି ବୁଝିବ ହୃଦୟ ଭାଙ୍ଗିବାର ଯନ୍ତ୍ରଣା। ଏଇ ତନୁ, କ'ଣ ଦେଖୁଛ? ସେଇ ପାଉଁଶ ତଳ ନିଆଁରେ ତୁମ ସ୍ମୃତି ଏବେ ବି ତିକ୍ ତିକ୍ କରୁଛି, ମୁଁ ବଞ୍ଚିବାର ସାହାରା। ତନୁଶ୍ରୀ ଚମକି ପଡ଼ିଲା, ଏଣେ ତେଣେ ଅନାଇ ଦେଖୁଥିଲା, ଏ କଳ୍ପନାରେ ସମୀରଣଙ୍କ ସ୍ୱର ବାସ୍ତବ ତ ନୁହଁ। ଫଟୋଟି ପୁଣି ଟେବୁଲ ଉପରେ ରଖିଦେଇ ନିଜର ଫଟୋଟି ଉଠାଇ ନିଜକୁ ନିଜେ ଅନୁତାପର ସରସରେ ଭାସି ଯାଉ ଯାଉ କହିଲା, ତନୁ ତୁ ଖୁବ୍ ନିଷ୍ଠୁର, ହୃଦୟହୀନା, ନିଜ ହାତରେ ନିଜ ନୀଳ ଭାଙ୍ଗିଦେଲୁ। ଲେଟର ପ୍ୟାଡ୍ ଉଠାଇ ନେଇ ନିଜ ମନରେ ଯେଉଁ ଅନୁତାପର ସ୍ୱୀକାରୋକ୍ତି ଲେଖିଦେବାକୁ ତନୁଶ୍ରୀ ଭାବୁଛି, କ'ଣ ଲେଖିବ, କେମିତି ଲେଖିବ ସେ। ଶବ୍ଦର ଅଭାବ ତ ନାହିଁ, ପ୍ରେମରେ ପଡ଼ିଥିବା ହୃଦୟକୁ କେବେ ଶବ୍ଦର ଅଭାବ ହୁଏନି, ହେଲେ ସବୁ ଶବ୍ଦ ପାଇଁ କାଗଜ ପୃଷ୍ଠାରେ ଜାଗା ନିଶ୍ଚୟ ନିଅଣ୍ଟ ପଡ଼େ। ତନୁଶ୍ରୀ ଲେଖିବା ଆରମ୍ଭ କଲା, ପ୍ରତ୍ୟେକଟି ଅକ୍ଷର ସେ ଅକ୍ଷର ନଥିଲା, ଅନୁରାଗର କଳିକା, ନୂଆ କରି ମନ ବୃନ୍ଦରେ ହସୁଥିଲା ଯେମିତି। ଅଜସ୍ର କଳିକା, ଅନୁରାଗର କଳିକା, ଫୁଲ ହୋଇ ଫୁଟିବାକୁ ଡେରି ଯାହା ସିନା। ତନୁଶ୍ରୀ ଲେଖିସାରି ମନକୁ ମନ କ'ଣ ଭାବିଲା କି ଜାଣି ଚିଠିଟିକୁ ଦଳି ମକଚି ଡଷ୍ଟବିନ୍ ଭିତରେ ପକାଇଦେଲା। ପୁଣି ଆଉ ଗୋଟିଏ ପୃଷ୍ଠା, ଆଉ କିଛି ନୂଆ କଳିକା, ପୁଣି ଆଉ ଗୋଟିଏ, ଆଉ ଗୋଟିଏ। ହେଲେ ତନୁଶ୍ରୀର ଲେଖା ସରିଲାନି, ଡଷ୍ଟବିନ୍ ଭରି ସାରିଥିଲା। ନା, ଆଉ କେମିତି ଲେଖିବ, ପୁରା ଲେଟର ପ୍ୟାଡ୍ ଶେଷ ହୋଇସାରିଥିଲା, ତା ସହ ରାତ୍ରିର ଅବଧି ମଧ୍ୟ ଶେଷ ହୋଇ ଆସୁଥିଲା। ବଙ୍ଗଳା ଚାରିପାଖେ ଥିବା ଗଛଗୁଡ଼ିକରେ ପକ୍ଷୀମାଳ ନିଜର ଦିନ ଆରମ୍ଭ କରିବାକୁ ଶବ୍ଦରେ ପରିବେଶକୁ କୋଳାହଳମୟ କରୁଥିଲେ। ବିନିଦ୍ର ରଜନୀଟା ଧୀରେ ଧୀରେ ପ୍ରତ୍ୟୁଷର କୋଳକୁ ପାଦ ବଢ଼ାଉଥିଲା। ତନୁଶ୍ରୀ ବିଛଣା ଛାଡ଼ି ଉଠିଆସିଲା, ପିଲାଦିନୁ ଡେରି ଯାଏଁ ଶୋଇବା ଅଭ୍ୟାସ ତାର ନାହିଁ। ପାଖ ରୁମ୍ରେ ସମୀରଣଙ୍କ ମା ଶୋଇଛନ୍ତି, ତନୁଶ୍ରୀ ତାଙ୍କୁ ମଧ୍ୟ ଉଠାଇଲା ନାହିଁ। ବୁଢ଼ୀ ମଣିଷ, ଟ୍ରେନ୍ ଯାତ୍ରାରେ ନିଶ୍ଚୟ କ୍ଲାନ୍ତ ହୋଇଯାଇଥିବେ, ସେ ଆଉ ଟିକିଏ ଶାନ୍ତିରେ ଶୋଇଥାନ୍ତୁ। ସେ ସକାଳର ବ୍ରେକଫାଷ୍ଟ କ'ଣ ବନେଇବ କି କ'ଣ କରିବ ଭାବୁଛି, ସେତିକିବେଳେ ଚୌକିଦାର ସ୍ତ୍ରୀ ଲୋକଟିଏ ସାଥିରେ ଧରି ଆସି କହିଲା, ମ୍ୟାଡ଼ାମ୍, ଏ ହେଉଛି ମାଳତୀ, ଆଜିଠାରୁ ଏ ଘର କାମ ସହିତ ରୋଷେଇ ବି କରିଦେବ। ତନୁଶ୍ରୀ କିଛି ସମୟ ଚିନ୍ତାରେ ପଡ଼ିଲା, ସମୀରଣ ତ ଏଠାରେ ନାହାନ୍ତି, ସେମାନଙ୍କ ଆସିବା ଖବର ବି ତାଙ୍କୁ ଜଣାନଥିଲା, ତାହେଲେ ଏମିତି ସେମାନଙ୍କ ପାଇଁ ବ୍ୟବସ୍ଥା କିଏ କରୁଛି, ଏ ଚୌକିଦାର କ'ଣ ନିଜ ଇଚ୍ଛାରେ କରୁଛି ଏସବୁ। ସନ୍ଦେହ ବଳ ଭିତରେ ସେ ଘୁରି ହେଉଥିଲା, ତାହେଲେ ସମୀରଣ ଏଠାକୁ ଜାଣି ଜାଣି ଆସୁନାହାନ୍ତି, ସେ ଅଛି ବୋଲି ସମୀରଣ ତାଠାରୁ ଦୂରକୁ ଯିବାକୁ ପ୍ରୟାସ କରୁଛନ୍ତି। ସେ ନିଜର ଜିଜ୍ଞାସା ସମ୍ଭାଳି ନପାରି
ସେ ଚୌକିଦାରଙ୍କୁ ପଚାରିଲା, ମଉସା, ତମ ବାବୁ କ'ଣ ଏଇଠି ଅଛନ୍ତି ନା ସତରେ ଦିଲ୍ଲୀ ଯାଇଛନ୍ତି? ମାଳତୀକୁ ଏଇଠିକୁ ଆସିବା ପାଇଁ ତମ ବାବୁ କହିଛନ୍ତି ନା? ଚୌକିଦାରର ଯେମିତି ଚୋରି ଧରା ପଡ଼ିଗଲା, ତଥାପି ସେ ସାହସ ଦେଖି କହିଲା, ନାଇଁ ମା, ବାବୁ ଗଲାବେଳେ ସବୁ ଠିକ୍ କରି ଯାଇଛନ୍ତି, ସେ ଦିଲ୍ଲୀରେ ଏବେ ଏଠି ନାହାନ୍ତି। ତନୁଶ୍ରୀ ଚୌକିଦାରର କହିବା ଭଙ୍ଗିରୁ ସତ ମିଛ ସବୁ ବୁଝିପାରିଲା। ବାବୁ ତାହେଲେ ସେ ଆସିଛି ବୋଲି ଏମିତି ଦୂରତା। ଅନୁତାପର ଦୁଇ ବୁନ୍ଦା ଅଶ୍ରୁ ଚିବୁକ ଛୁଇଁଗଲା ତନୁଶ୍ରୀର। ମାଳତୀ ଘର କାମ ସାରି ରୋଷେଇ ବି କରିଦେଇଗଲା। ସମୀରଣଙ୍କ ମା ଡେରିରେ ଉଠିଥିବାରୁ ବ୍ୟସ୍ତ ହୋଇ କହିଲେ, ଆଲୋ ମା, ଏତେ ଡେରି ଯାଏଁ ଶୋଇଲି, ଉଠେଇ ଦେଇନଥାନ୍ତୁ? ଶୀଘ୍ର ଉଠିକି କ'ଣ କରିଥାନ୍ତେ, ଥକା ହୋଇଯାଇଥିଲେ ତ ଉଠେଇଲିନି। ତା ଛଡ଼ା ଆପଣଙ୍କ ପୁଅ ତ ସବୁ ଠିକ୍ କରିଦେଇ ଯାଇଛନ୍ତି। ଶେଷ ଆଡ଼କୁ ତନୁଶ୍ରୀର ସ୍ୱର ଭାରି ଭାରି ହେଉଥିଲା। ସମୀରଣଙ୍କ ମା ବୋହୂର ଅନ୍ତର ଭିତରେ ହେଉଥିବା ଦହନ ବୁଝୁଥିଲେ। ନିଜ ପୁଅର ଦୋଷ, କ'ଣ କହିବେ କାହାକୁ, ଆପଣା ସୁନା ତ ଭେଣ୍ଡି। ଦ୍ୱିତୀୟ ରାତି ସେମିତି ବିନିଦ୍ର ସମୀରଣଙ୍କ ଭାବନାରେ କଟିଲା। ତନୁଶ୍ରୀ ଭାବୁଛି, ଦିଲ୍ଲୀ ଗଲେ କ'ଣ ଫୋନ୍ କରିବାକୁ ସମୟ ନାହିଁ? ସେ ସବୁ ବୁଝିସାରିଛି। ସେ ପ୍ରଥମ ରାତ୍ରିର ବ୍ୟବହାର ପାଇଁ ସମୀରଣ ତାକୁ କ୍ଷମା କରିବାକୁ ଚାହୁଁନାହାନ୍ତି, ହେଲେ ଏ କଥା ସେ ଶାଶୁଙ୍କୁ କେମିତି କହିବ? ଏଠିକି ଆସିବା ବି ବ୍ୟର୍ଥ, ହେଲେ କେଉଁ ମୁହଁରେ ଶାଶୁଙ୍କୁ କହିବ? ସେ ହିଁ ପ୍ରଥମ ରାତ୍ରିରେ ତାଙ୍କ ପୁଅକୁ ପାଦରେ ଆଡ଼େଇ ଦେଇଛି। ବେଡ୍ରୁମ୍ର ୱାର୍ଡ୍ରୋବ୍ ଖୋଲି ତନୁଶ୍ରୀ ସବୁ କପଡ଼ା ସଜେଇ ରଖିଲା। ଛୋଟ ଡାଇରୀଟିଏ ମିଳିଲା, ଖୋଲିଲା ତନୁଶ୍ରୀ ଖୁବ୍ ଆଗ୍ରହରେ। ଖାଲି କବିତାରେ ଭର୍ତ୍ତି। ଆରେ, ସମୀରଣ ତାହେଲେ କବିତା ଲେଖନ୍ତି? ପ୍ରଥମ ପୃଷ୍ଠାରେ ଲେଖାଥିଲା, ମୋର କବିତା ସଂକଳନ, ନୀଳ ତୃଷ୍ଣା, ମୋ ପ୍ରିୟତମାକୁ ଉତ୍ସର୍ଗ କରୁଛି। ସମୀରଣ ପଟ୍ଟନାୟକ, ପ୍ରିୟତମା, ନିଷ୍ଠୁର ପ୍ରିୟତମା କାହିଁକି ଲେଖିଲନି? ସତେ ଯେମିତି ସମୀରଣ ତା ଆଗରେ ଠିଆ ହୋଇଛନ୍ତି ଆଉ ତନୁଶ୍ରୀ ତାଙ୍କୁ କହୁଛି। ତନୁଶ୍ରୀ କବିତା ଭିତରେ ସମ୍ପୂର୍ଣ୍ଣ ହଜିଗଲା। କି ସୁନ୍ଦର ଭାଷା, ଭାବ ଆଉ ପ୍ରିୟତମା ପାଇଁ ଭଲ ପାଇବାର ବ୍ୟାକୁଳତା! ପ୍ରିୟତମାର ମନ ହୃଦୟକୁ ଏତେ ସୁନ୍ଦର ବର୍ଣ୍ଣନାରେ ତୋଳିଛନ୍ତି, ହେଲେ ଅସଲରେ ତାଙ୍କ ପ୍ରିୟତମା ତ ଜଣେ ଗର୍ବୀ, ଅହଙ୍କାରୀ ଆଉ ଉଦ୍ଧତ ଝିଅଟିଏ। ପାଖରେ ଥିଲେ ପଚାରିଥାନ୍ତା, ଏମିତି ଡାହା ମିଛ କାହିଁକି ଲେଖିଛ ଶୁଣେ? ଗୋଟାଏ ପଂକ୍ତି ପଢ଼ି ନହସି ରହିପାରିଲାନି। ପ୍ରିୟା ତୁମେ କେବେ ବେଳା କନ୍ୟା, କେରା କେରା ଚୂର୍ଣ୍ଣ କୁନ୍ତଳ, ବ୍ୟସ୍ତ କରୁଥିବା ତୁମ ସହାସ ଆନନରେ, ଓଠଧାରୁ ଖସି ପଡ଼ୁଥିବା ତୁମ ହସ, ମୁକ୍ତା ପାଲଟନ୍ତି ସହସ୍ର ଶାମୁକାରେ। ତନୁଶ୍ରୀ ଭାବି ବସିଲା, କ'ଣ ନ ହରିଛି ସେ, ତାହା ହସ ପୁଣି ମୁକ୍ତା ପାଲଟେ।